ପ୍ରକଳ୍ପର ନାମ ଆବର୍ଜନା ନିଷ୍କାସନ ତାହାର ସଦୁପଯୋଗ। ବର୍ତ୍ତମାନ ସମୟରେ ଯେଉଁ ହାରରେ ଜନସଂଖ୍ୟା ବୃଦ୍ଧି ହେଲାଣି, ଆମେ ଯଦି ଏ ପରିବେଶରେ ଆବର୍ଜନା ପ୍ରତି ଦୃଷ୍ଟି ନ ଦେବା, ତେବେ ଏ ପରିବେଶରେ ଆବର୍ଜନାର ପରିମାଣ ଅଧିକ ବଢ଼ିଯିବ ଏବଂ ଏହା ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ଉପରେ ମଧ୍ୟ ବହୁତ କୁପ୍ରଭାବ ପକାଇବ। ଆମେ ଖାଲି ଯେ ଆବର୍ଜନାକୁ ନିଷ୍କାସନ କରିଦେଲେ ହେବ ନାହିଁ, କିପରି ତା'ର ସଦୁପଯୋଗ କରିପାରିବା, ତାହା ବିଷୟରେ ଦୃଷ୍ଟି ଦେବା ଆବଶ୍ୟକ ଦେବା ଆବଶ୍ୟକ। ପ୍ରଥମେ ଆମେ ଚାରୋଟି ରଙ୍ଗର ଆବର୍ଜନା ପାତ୍ର ନେବା। ଗୋଟେ ହେଉଛି ମାଟିରେ ମିଶିଯିବା ଯାଉଥିବା ଆବର୍ଜନା ପାତ୍ର, ଆଉ ଗୋଟେ ପୁନଃବ୍ୟବହାର ଯୋଗ୍ୟ ଆବର୍ଜନା ପାତ୍ର, ଗୋଟେ ପୁନଃବ୍ୟବହାର ଅଯୋଗ୍ୟ ଆବର୍ଜନା ପାତ୍ର, ପୁନଃବ୍ୟବହାର ଯୋଗ୍ୟ ଆବର୍ଜନା ପାତ୍ର। ଆମେ ସବୁଜ କଲର୍ ଆବର୍ଜନା, ସବୁଜ ରଙ୍ଗର ଆବର୍ଜନା ପାତ୍ରରେ ମାଟିରେ ମିଶି ଯାଉଥିବା ଆବର୍ଜନାକୁ ପକାଇବା। ଆଉ ଗୋଟେ ଯେଉଁ ହଳଦିଆ ରଙ୍ଗର ଆବର୍ଜନା ପାତ୍ରରେ ପୁନଃବ୍ୟବହାର ଯୋଗ୍ୟ ଆବର୍ଜନା ପକାଇବା, ଯାହାକି ମାଟିରେ ମିଶି ପାରୁନଥିବ। ଉଦାହରଣ ଲୁହା ଟିଣ ଖଣ୍ଡ, ଲୁହା ଟିଣ ଖଣ୍ଡ, ଲୁହା ଟିଣ ଖଣ୍ଡ, ପ୍ଲାଷ୍ଟିକ୍ ସିରିଞ୍ଜ ଇତ୍ୟାଦି। ପୁନଃବ୍ୟବହାର ଅଯୋଗ୍ୟ ଆବର୍ଜନା ପାତ୍ରରେ ପଲିଥିନ୍ ଜରି, ପଲିଥିନ୍ ଜରି, ରାସାୟନିକ ଓ ତରଳ ପଦାର୍ଥ। ଆଉ ନୀଳ ରଙ୍ଗର ଆବର୍ଜନା ପାତ୍ରରେ ପୁନଃବ୍ୟବହାର ଯୋଗ୍ୟ, କିନ୍ତୁ ଏଥିରେ କାଚ ପକାଇବା। ଆଚ୍ଛା, ଏଇ ଯେଉଁ ସ୍ୱଚ୍ଛ ଭାରତର ଚିତ୍ର କରିଛ, ସେଇଟା କ'ଣ ପାଇଁ ହେଇଛି, କେଉଁଥିପାଇଁ? ଏଇଟା ହେଇଛି କି ଯେଉଁ ମାନେ ଏଇଟା ହେଉଛି ଗୋଟେ ଗ୍ଲୋବଟା, ତା ଭିତରେ ଭାରତ ମାନଚିତ୍ରଟା ହେଇଛି। ସେଇ ଗୋଟେ ହ୍ୟାଣ୍ଡରେ ସିଏ ଯେଉଁ ଝାଡ଼ୁ ମାରୁଛି। ଆଉ ସିଏ ଏଇଠି ଯେଉଁ ଲେଖା ହେଇଛି, "ମୋତେ ବ୍ୟବହାର କର"। ଏଇଟା ହେଉଛି ଗୋଟେ ଆବର୍ଜନା ପାତ୍ର। ଆମେ ଯଦି ପରିବେଶରେ ଅଳିଆ ଆବର୍ଜନାକୁ ଝାଡ଼ୁ ମାନେ ଓଳେଇକିନା ଫୋପାଡ଼ି ଦେବା, ଏଣେ ତେଣେ ପକାଇବା, ତାହେଲେ ଅଳିଆ ଯେଉଁ ପରିବେଶରେ ଅଳିଆ ଆବର୍ଜନାର ପରିମାଣ ଅଧିକ ହେଇଯିବ। ତେଣୁ ତାକୁ ଗୋଟେ ଚାରି ପ୍ରକାର ଡଷ୍ଟବିନରେ ରଖିବା। ଆଉ ଏଇଠି ଯେଉଁ ଲେଖା ହେଇଛି, ଯଦି ଆମେ ପରିବେଶକୁ ପରିଷ୍କାର ରଖିବା ଏବଂ ଗଛ ଲଗାଇବା, ତେବେ ପରିବେଶ ପରିଷ୍କାର ରହିବ ଏବଂ ଗଛ ଲଗାଇଲେ ପରିବେଶ ସବୁଜ ରହିବ ଏବଂ ପରିବେଶ ପରିଷ୍କାର ରହିଲେ ଏବଂ ସବୁଜ ରହିଲେ ସ୍ୱଚ୍ଛ ଭାରତ ହେବ। Thank you. ତୁମର ପ୍ରକଳ୍ପର ନାମ କ'ଣ? ଆବର୍ଜନା ନିଷ୍କାସନ ଓ ତାହାର ସଦୁପଯୋଗ।